ଜଗନ୍ନାଥ। କାଲି ଯେହେତୁ ଶୀତଳଷଷ୍ଠୀ ଥିଲା, ଆମେ ରାତି 12ଟାରେ ବାହାରିଥିଲୁ ଠାକୁରଙ୍କ ଦର୍ଶନ ପାଇଁ। ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଗୋଟେ ଜାଗାରେ ଗାଡ଼ି ରଖିକିରି ବହୁତ ଦୂର ଚାଲି ଚାଲି ଯିବାକୁ ପଡ଼ିଥିଲା। ଦେଖନ୍ତୁ କେତେ ଭିଡ଼, ପୁରା ପେଲା ଠେଲା ପୁରା ହେଇଥିଲା। ଠାକୁରଙ୍କ ପ୍ରୋସେସନ ବାହାରିଥିଲା, ବାଣ ଫୁଟା ଷ୍ଟାର୍ଟ ହେଇଯାଇଥିଲା ଠାକୁରଙ୍କ ପ୍ରୋସେସନ ପାଇଁ। ଭିଡ଼ ହେଇଥିଲା ଯେ ମାନେ ଟିକେ ଠାକୁରଙ୍କ ଦର୍ଶନ ପାଇଁ ବି ଯାଇପାରୁନଥିଲୁ। ଠାକୁରଙ୍କୁ ବହୁତ ସୁନ୍ଦର ସଜା ହେଇଥିଲା। ଫାଇନାଲି ବହୁତ କଷ୍ଟରେ ଭିଡ଼ ଭିତରୁ ବାହାରିକିରି ଠାକୁରଙ୍କୁ ଟିକେ ଦର୍ଶନ ମିଳିଲା। ଫାଇନାଲି ବହୁତ କଷ୍ଟରେ ମିଳିଲା ବି। ବହୁତ ଯେତେ ରାତି ବଢୁଛି, ସେତେ ବହୁତ ବହୁତ ଭିଡ଼ ହେଇ ହେଇ ଚାଲିଛି। ଠାକୁରଙ୍କ ଦର୍ଶନ ସରିସାରିଲା ପରେ ପୁଣି ଆମେ ବାହାରିଲୁ ଘରକୁ। ପାଖରେ ବି ବହୁତ ସୁନ୍ଦର ଚାଲିଥିଲା ଠାକୁରଙ୍କର ଶୋଭାଯାତ୍ରା। 2:30 ବାଜିଲାଣି ତ ଘରକୁ ପଳେଇ ଆସିଥିଲୁ। ଆଜି ବି ପୁଣି ଦିନ ସାରା ପୁରା ଠାକୁରଙ୍କର ଶୋଭାଯାତ୍ରା ଚାଲିଥିଲା। ବହୁତ ଖରା ହଉଥିଲା, ହେଲେ ବି ଆମେ ଠାକୁରଙ୍କ ଟିକେ ଦର୍ଶନ ପାଇଁ ଠିଆ ହେଇଥିଲୁ ଶୋଭାଯାତ୍ରା ଦେଖିବାକୁ। ଦିନରେ ବି ବହୁତ ସୁନ୍ଦର ପ୍ରସେସନ ଚାଲିଥିଲା। ଖରା ହେଲେ ବି ଠାକୁରଙ୍କର ଟିକେ ଦର୍ଶନ ପାଇଁ ଆମେ ବାହାରିଥିଲୁ। ଖରାରେ ବି ଠାକୁରଙ୍କର ବହୁତ କଷ୍ଟରେ ଦର୍ଶନ ମିଳିଲା। ବହୁତ ଭିଡ଼ ହେଇଥିଲା। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। Bye bye.